ଆଜିର ଏ ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପିଲାମାନେ ପ୍ରଥମ ଏକକ ପରୀକ୍ଷା ପରେ ଚିତ୍ର କରିବା। ଆଚ୍ଛା ପିଲାମାନେ, ତମେ କହିଲ ଦେଖି, ତମମାନେ କେଉଁଠି ବାସ କର? ଘରେ, ନାଇଁ? ବର୍ତ୍ତମାନ ତୁମେ ମାନେ କେଉଁଠି ଅଛ କହିଲ? ସମସ୍ତେ ବିଶ୍ୱରେ ଯେଉଁ କୋରୋନା ମହାମାରୀ ହେଇଛି, ତମମାନେ କେଉଁଠି ଅଛ? ସେଇ ଘରେ ହିଁ ଅଛ। ଆଜି ଆମେ ସେଇ ଘର ଚିତ୍ର ହିଁ ଅଙ୍କନ କରିବା। ଦେଖ ପିଲାମାନେ, ମୁଁ ତୁମକୁ ପ୍ରଣାଳୀ ଅନୁସାରେ ଶିଖେଇବି, ତୁମମାନେ ଶିଖିବ ଏବଂ ମନେ ରଖିବ। ଆମେ ପ୍ରଥମେ ଘର ଚିତ୍ର ଆଙ୍କିବା ପୂର୍ବରୁ ଆମେ କ'ଣ କରିବା? 3ଟି ସୋପାନ ମାଧ୍ୟମରେ ଚିତ୍ର ଆଙ୍କିବା। ଦେଖ ପିଲାମାନେ, ପ୍ରଥମେ এই জিরো বিন্দুରୁ ଆମେ 10 ସେଣ୍ଟିମିଟର ପର୍ଯ୍ୟନ୍ତ ଜିରୋ ବିନ୍ଦୁରୁ ଏଇଭଳି 10 ସେଣ୍ଟିମିଟର ପର୍ଯ୍ୟନ୍ତ ନେଲେ ତାକୁ ତେରଛା କରି ପୁରା ଆୟତ ଚିତ୍ର ଯେମିତି ହୁଏ ସେଭଳି କରିବା, କିନ୍ତୁ ଟିକେ ତେରଛା ହେବ, ହେଲା? ଏଇଭଳି ତେରଛା କରି ଜିରୋ ବିନ୍ଦୁରୁ ଆମେ କ'ଣ ପୁଣି 5 ସେଣ୍ଟିମିଟର ନେଲେ, ହେଲା? ତାପରେ ଏଇଠୁ ଯେଉଁ 10 ସେଣ୍ଟିମିଟର ଏପଟେ ନେଇଛେ, ଏଇଟା 10 ସେଣ୍ଟିମିଟର, ଏଇଟା 5 ସେମି, ହେଲା? ଦେଖୁଛ, ଏଇଠୁ ପୁଣି 10 ସେମି ନେବା। ଏଇଭଳି ଆମେ ନେଇ ତାକୁ ମଧ୍ୟ ଏଇଭଳି ତେରଛା କରି
ପିଙ୍କ କଲର୍ ରଙ୍ଗ ଦେଇଛି। ଏଗୁଡ଼ିକ ସବୁ କ'ଣ ମୁଁ କମଳା ରଙ୍ଗ ଦେଇଛି। ଏଇ ଜାଗାଟା କମଳା ରଙ୍ଗ ଦେଇଛି। ତମେ